ସମବେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଉତ୍କଳ ସାମରିକ ସଂଘ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସଂଘ କାର୍ଯ୍ୟାଳୟ ପରିସର ପତାକା ସ୍ତମ୍ଭ ନିକଟରେ ବିଭିନ୍ନ ତୋରଣ ସାଜ ସଜ୍ଜାରେ ପାଳିତ ହୋଇଛି। ସମସ୍ତ ସଂଘ ସଦସ୍ୟଙ୍କ ସମେତ ଚିତ୍ରକୋଣ୍ଡା ସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଚିତ୍ରକୋଣ୍ଡା ତହସିଲଦାର ମହୋଦୟଙ୍କ ଦ୍ୱାରା ମହାପୁରୁଷମାନଙ୍କ ଫଟୋଚିତ୍ରରେ ଧୂପ ଓ ପୁଷ୍ପ ଅର୍ପଣ କରାଯାଇଥିଲା। ପରେ ପତାକା ଉତ୍ତୋଳନ କରି ତହସିଲଦାର ଉଦ୍ବୋଧନ ଦେଇଥିଲେ। ସମସ୍ତ ମହାପୁରୁଷଙ୍କ ଦେଶ ସ୍ୱାଧୀନ ପାଇଁ ଦେଇଥିବା ବଳିଦାନକୁ ମନେ ପକାଇ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜ୍ଞାପନ କରିଥିଲେ। ଏହାସହ ଅଞ୍ଚଳର ବୀରପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ମଧ୍ୟ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନିକଟସ୍ଥ ଢେପସାହି ୟୁପି ସ୍କୁଲର କୁନି ଛାତ୍ରଛାତ୍ରୀମାନେ ବହୁ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ସମସ୍ତ ଅତିଥି ଓ କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ପରେ ସଂଘର ଏକ ଆଲୋଚନା ବୈଠକ ବସିଥିଲା। ଚିତ୍ରକୋଣ୍ଡା ସାମ୍ବାଦିକ ସଂଘର କାର୍ଯ୍ୟକ୍ରମଗୁଡ଼ିକୁ କେମିତି ଆଗାମୀ ଦିଗରେ ସୁଚାରୁ ରୂପେ ତୁଲାଇ ହେବ ସେ ବାବଦରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଘ ସଦସ୍ୟ ସତ୍ୟବାଦୀ ବେହେରା, ବଳରାମ ଦାସ, ଶିବପ୍ରସାଦ ଖରା, ବିଦେଶୀ ଗୌଡ଼, ଚିତ୍ରସେନ ନାୟକ, ଅଜୟ ସିକଦାର, ଅନ୍ତର୍ଯ୍ୟାମୀ ଡାକୁଆ, ସଞ୍ଜିତ ଖେମୁଡୁ, ପ୍ରକାଶ ଚନ୍ଦ୍ର ସାହୁ ଏବଂ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।